ମହାଲୁଟ ଭିଡ଼ିଓକୁ, ଧମାକା ଭିଡ଼ିଓକୁ, ଜେନ୍ୟୁନ୍ ଆପ୍ଲିକେସନ୍ର ଭିଡ଼ିଓକୁ ଜେଏସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ସାଇଟ୍ ଆଣ୍ଡ ଗୋଟେ ଜେନ୍ୟୁନ୍ ଆପ୍ଲିକେସନ୍। ଯେଉଁ ସାଇଟ୍ରୁ, ଯେଉଁ ଜେନ୍ୟୁନ୍ ଆପ୍ଲିକେସନ୍ରୁ ଆପଣ 2000%ର ପେମେଣ୍ଟ ପାଇବେ, ଗ୍ୟାରେଣ୍ଟେଡ୍ ସହିତ ଲେଖିଦେବି। ଆଉ ଆଜିର ଏଇ ଭିଡ଼ିଓରେ ଯେଉଁମାନେ ଦେଖୁନାହାନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ସୁପର ଥ୍ୟାଙ୍କ ୟୁ, ଓକେ। ଆଉ ଯେଉଁମାନେ ଦେଖୁନାହାନ୍ତି ତାଙ୍କ ବେଲ୍ ଲକ୍ ଯିଏ ନ ଦେଖିବ, ଓକେ। ତ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି ତାକୁ ସବସ୍କ୍ରାଇବ୍ ବଟନ୍ ଯେଉଁ ରହିଛି ତାକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ଆଇକନ୍ ଏଇଟା ସୋ କରେଇବ ଆପଣମାନଙ୍କୁ, ଘଣ୍ଟି ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା କେତେବେଳେ ବି କୌଣସି ଭିଡ଼ିଓର ନୋଟିଫିକେସନ୍ ଗଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ। ଆଣ୍ଡ ସମସ୍ତେ ଓଡ଼ିଆ ଡ୍ରିମ୍ ମନିର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ତ ସବସ୍କ୍ରାଇବ୍ କରିବେ, ପ୍ଲସ୍ ଟେଲିଗ୍ରାମ୍କୁ ଜଏନ୍ ହୁଅନ୍ତୁ। ଆମର ଯେଉଁ ଟେଲିଗ୍ରାମ୍ ଲିଙ୍କ୍ ଦେଇଛି ସେ ଟେଲିଗ୍ରାମ୍ ଜଏନ୍ହୁଅନ୍ତୁ, କାରଣ ଆଜି ଯେଉଁ ବି ଆପ୍ଲିକେସନ୍ ଦେବି ସେ ଆପ୍ଲିକେସନ୍ର ଲିଙ୍କ୍ ଓନ୍ଲି ଟେଲିଗ୍ରାମ୍ରେ ହିଁ ମିଳିବ, ଦୁଇଟି ଯାକର। ତ ସମସ୍ତେ ମୋଷ୍ଟ ଅଫ୍ ଅଲ୍ ଟେଲିଗ୍ରାମ୍କୁ ଜଏନ୍ ହୁଅନ୍ତୁ, ଆଉ ସବୁଠୁ ବେଷ୍ଟ ଲୁଟ୍, ବଢ଼ିଆ ଲୁଟ୍ ପାଇବା ପାଇଁ ଟେଲିଗ୍ରାମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଜଏନ୍ହୁଅନ୍ତୁ, ତାଙ୍କୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଆପଣମାନଙ୍କୁ ଅପଡ଼େସନ୍ କରିବାକୁ ଦେବ, ଅଳ୍ପ ସମୟ ଗୋଟେ ମିନିଟ୍ ପାଖାପାଖି ଆପଡ଼େସନ୍ ଦେବ, ତାପରେ ଆପଣ ଏଇ ଯେଉଁ ଆକାଉଣ୍ଟ ଲେଖା ହେଇଛି ଆକାଉଣ୍ଟରେ ଟଚ୍ କରିଦେବେ। ଆକାଉଣ୍ଟରେ ଟଚ୍ କଲାପରେ ବର୍ତ୍ତମାନ ଆପଣମାନଙ୍କୁ ଆପଣମାନେ ଯେଉଁ ଜଏନ୍ ନାଉ ଲେଖା ହେଇଛି ଜଏନ୍ ନାଉରେ ଟଚ୍ କରିବେ। ଫାଷ୍ଟ ଅଫ୍ ଅଲ୍ ମୋବାଇଲ୍ ନମ୍ବର, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ରେଜିଷ୍ଟର୍ ନାଉରେ କ୍ଲିକ୍ କରିଦେବେ। ରେଜିଷ୍ଟର୍ ନାଉରେ କ୍ଲିକ୍ କରିସାରିଲେ ଆପଣଙ୍କୁ ଓଟିପି ଆସିବ, ଓଟିପିକୁ ଭେରିଫାଏ କରିଦେବେ। ଓଟିପି ଭେରିଫାଏ କରିସାରିଲା ପରେ ଲଗ୍ଇନ୍ କରିବାକୁ କହିବ, ଲଗ୍ଇନ୍ କରିନା ଦେନ୍ ୟାପରେ ଇଣ୍ଟରଫେସ୍ ଏଇଭଳି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ସବୁଠୁ ବହୁତ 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 ଫେସିଲିଟି, ବହୁତ ବଡ଼ ଆର୍ନିଂ ଆପ୍ ଯେଉଁଟାକି ଆପଣ ବହୁତ ସାରା ଆଉ ଏଣ୍ଡ ଏଇ ଆପ୍ଲିକେସନ୍ ଆପଣମାନଙ୍କୁ 6 ମନ୍ଥ ପର୍ଯ୍ୟନ୍ତ ଅନଲିମିଟେଡ଼୍ ଆର୍ନିଂ ଦେବ, ଠିକ୍ ଅଛି। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପୁଲ୍ ସା କଥା, ସାଇନ୍ ଅପ୍ ବୋନସ୍। ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ 10 ଟଙ୍କା ମିଳିଯିବ, ଓକେ। ସାଇନ୍ ଅପ୍ ବୋନସ୍ ଯେଉଁ 10 ଟଙ୍କା ମିଳିଯିବ, ଆପଣ ସେ ପଇସାକୁ 100% ୟୁଜେବୁଲ୍ ହେବ। ଏଣ୍ଡ ଆପଣମାନଙ୍କୁ ପର୍ ଡେର ଆଦେହରେ ଚେକ୍ଇନ୍ କଲେ, ଚେକ୍ଇନ୍ ଯଦି କରୁଛନ୍ତି ପର୍ ଡେ, ଏଇ ଯେଉଁ ଆପଣ ଚେକ୍ଇନ୍ କରିବା ପାଇଁ ଏଇ ଯେଉଁ V0 ଲେଖା ହେଇଥିବ ଡେଲି ଆସିବେ ଆପଣମାନଙ୍କୁ, ଏଇଠି ଡେଲି ଆପଣମାନଙ୍କୁ ଚେକ୍ଇନ୍ରେ ଫାର୍ଷ୍ଟ ଡେ ଚେକ୍ଇନ୍ରେ 3 ଟଙ୍କା ମିଳିଯିବ, ସରି 5 ଟଙ୍କା ମିଳିବ, ମାନେ ଆପଣଙ୍କୁ 5 ଟଙ୍କା ସାଇନ୍ ଅପ୍ ବୋନସ୍ ପ୍ଲସ୍ 5 ଟଙ୍କା ଇଏ ମିଳିବ। ତାପରେ ଆପଣ ସେକେଣ୍ଡ ଡେରେ ଆପଣମାନଙ୍କୁ 5-5 କରିକି ଏମିତି ମିଳିମିଳିଯିବ, ଓକେ, 5-5 ଲେଖା ମିଳିମିଳିଯିବ। ତ ଆପଣ ସେ ପଇସାକୁ ଗେମ୍ ଖେଳିକି ଏଡ଼ମନି କରିବେନି, ଓକେ। ଗେମ୍ ଖେଳିକି ଆପଣ ସେ ପଇସା ଉଠାଇପାରିବେ। ସବୁଠୁ ବହୁତ ସାରା ଅନ୍ଦର ବାହାର ଗେମ୍ ଅଛି, ରମି ଗେମ୍ ଅଛି, 3 ପତି, 7 ଅପ୍ ଡାଉନ୍, ବହୁତ ସାରା ଗେମ୍ ଅଛି। ତ ମୋର ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍ ଲୁଡ଼ୋ ମଧ୍ୟ ଆଦେହରେ ଅଛି, ଓକେ। ଆପଣ ଆଦେହରେ ଲୁଡ଼ୋରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଟଙ୍କିକିଆ ମ୍ୟାଚ୍ ରହିଛି, 4 ଟଙ୍କିଆ ମ୍ୟାଚ୍ ରହିଛି, କିନ୍ତୁ ଆଦେହରେ ପଇସା ଡବଲ୍ ଅଛି, ମାନେ 4 ଜଣଙ୍କ ଭିତରେ ଖେଳ ହେବ, ଜଣେ ଜିତିବ ତାକୁ ଡବଲ୍ ମିଳିବ। ମିନ୍ସ ଆପଣ ଯଦି ଟଙ୍କେ ଲଗାଉଛନ୍ତି ଆପଣ 2.70 ପଇସା ମିଳିବ, 4 ଟଙ୍କା ଯଦି ଲଗାଉଛନ୍ତି ଆପଣମାନଙ୍କୁ 12 ଟଙ୍କା ସମଥିଙ୍ଗ ମିଳିବ, ଓକେ, 3 ଗୁଣା ମିଳିବ ଆପଣମାନଙ୍କୁ, ସରି 10-2 ଗୁଣା ମିଳିବ, ଓକେ। କିନ୍ତୁ ମାନେ ପେମେଣ୍ଟର ପେମେଣ୍ଟ ଇନଷ୍ଟାଣ୍ଟ ଅଛି, ଓକେ, ପେମେଣ୍ଟ ଇନଷ୍ଟାଣ୍ଟ ଅଛି। ବ୍ୟାକ୍ କରିକି ଆସିବେ, ଗେମ୍ ଖେଳିକି ଆପଣ ହାତରେ ଆର୍ନିଂ କରିପାରିବେ। ଏଣ୍ଡ କୌଣସି ବି ଏଡ଼ମନି ଏଠି କରିବାକୁ ପଡ଼ିବନି, ଆପଣମାନଙ୍କୁ ଡେଲିକା ବୋନସ୍ ମିଳିବ, ତା ସେଇଥିରେ ଆପଣମାନେ ଖେଳିପାରିବେ, ଓକେ। ଏବଂ ଆ ଦେହରେ ଆଉ ଗୋଟେ ବଢ଼ିଆ, ବହୁତ ବଢ଼ିଆ ଜିନିଷ ରହିଛି, କ'ଣ ସିମ୍ପୁଲ୍ ସା କଥା, ଆପଣମାନଙ୍କୁ କ'ଣ କରାଯାଇଛି, ଯେଉଁ ଆକ୍ଟିଭିଟି ଯେଉଁ ଲେଖା ହେଇଛି ସେ ଆକ୍ଟିଭିଟିରେ ଟଚ୍ କରିଦେବେ। ତା'ର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ରେଫର୍ ଆଣ୍ଡ ଆର୍ନ ଲଞ୍ଚ ହେଇଛି, ଓକେ। ରେଫର୍ ଆଣ୍ଡ ଆର୍ନ ମିନ୍ସ ଆପଣ ଆପଣଙ୍କ ସାଙ୍ଗକୁ ରେଫର୍ କରିବେ, ଆପଣଙ୍କ ସାଙ୍ଗ ତା'ର ଫୋନ୍ ନମ୍ବର ବାଇଣ୍ଡ କରିବ, ବାଇଣ୍ଡ କଲାପରେ ଆପଣ ଏଭ୍ରି ରିଫରାଲ୍ ଆପଣମାନଙ୍କୁ 10 ଟଙ୍କା ଲେଖା ମିଳିବ, ଓକେ। ତାପରେ ଆପଣଙ୍କ ସାଙ୍ଗ ଯେତିକି ଆର୍ନ କରିବ ତା'ର 0.2% ଆପଣମାନଙ୍କୁ ମିଳିବ। ଆଦେହରେ VIP ସିଷ୍ଟମ୍ ମଧ୍ୟ ଅଛି, ବଟ୍ କେହି ବି VIP ନେବେନି, ଓକେ। 100% ଜେନ୍ୟୁନ୍ ଆପ୍ଲିକେସନ୍, VIP ନେଲେ ବି ଢୋ, ନ ମଳିଲେ ବି କିଛି ଅସୁବିଧା ନାହିଁ, ଓକେ। ତ ଆଦେହରେ ଏଇଟା ମଧ୍ୟ ଏତିକି ହିଁ ଆପ୍ଲିକେସନ୍ର ଖାସିୟତ। ଏଣ୍ଡ ଆପଣ ଯଦି ଡେଲି ଚେକ୍ଇନ୍ କରୁଛନ୍ତି ସେ ଆପଣ ବାଲାନ୍ସ ଚେକ୍ କରିବା ପାଇଁ କ'ଣ ଅଛି, ଏଇ ଯେଉଁ ଲଭ୍ ବଟନ୍ରେ କ୍ଲିକ୍ କରିବେ, ଆପଣ ଯେଉଁ ଏଇଠି ଆପଣ ବାଲାନ୍ସ ଯେଉଁ ଲେଖା ହେଇଛି ଏଇ ଦେଖନ୍ତୁ, ଏଇ ଜାଗାରେ ଆପଣ ବାଲାନ୍ସ ସୋ କରିଛି। ଆପଣ ଆଡ଼୍ କ୍ୟାସ୍ ଯଦି କେହି ଚାହିଁବେ ତ କ୍ୟାସ୍ ଆଡ଼୍ କରିକି ମଧ୍ୟ ଆପଣ ଏଠି ଲୁଡ଼ୁ ଖେଳିକି ପଇସା ଆର୍ନ, ବହୁତ ସାରା ପଇସା ଆର୍ନ କରିପାରିବେ। କୌଣସି ବି ଆପ୍ଲିକେସନ୍ 4 ଟଙ୍କାରେ ଆପଣମାନଙ୍କୁ 12 ଟଙ୍କା ଦେବନି, କିନ୍ତୁ ଏ ଆପ୍ଲିକେସନ୍ ଆପଣମାନଙ୍କୁ ଦେଉଛି, ଓକେ। ଏବଂ ୱିଡ୍ରୋ ଲଗାଇବା ପାଇଁ ଯେତେବେଳେ ମିନିମମ୍ ୱିଡ୍ରୋ କହିବାକୁ ହେଲେ 200 ଟଙ୍କା ଅଛି, ଯେତେବେଳେ ବି ଆପଣମାନଙ୍କ ଆକାଉଣ୍ଟରେ 200 ଟଙ୍କା ହେଇଯିବ ଆପଣ ସିମ୍ପୁଲ୍ ସା କଥା ମୋର୍ରେ କ୍ଲିକ୍ କରିବେ, ସରି ଫ୍ରେଣ୍ଡସ୍, ୱିଡ୍ରୋରେ କ୍ଲିକ୍ କରିବେ। ୱିଡ୍ରୋରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣମାନଙ୍କର ଡିପୋଜିଟ୍ରେ କ୍ୟାସ୍ କିଛି ଦେଖାଇବ, ତ ମୁଁ କିଛି ଆର୍ନିଂ ମଧ୍ୟ ହାତରେ କରିଥିଲି,
ତ ଏଇଠି ୱିଡ୍ରୋ ଉପରେ କ୍ଲିକ୍ କରିଦେବେ। ୱିଡ୍ରୋ ଉପରେ କ୍ଲିକ୍ କଲାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆକାଉଣ୍ଟ ହୋଲ୍ଡର ନେମ୍, IFSC କୋଡ୍, ପେ ମୋବାଇଲ୍ ନମ୍ବର, ୱିଡ୍ରୋ 200 ମିନିମମ୍ ୱିଡ୍ରୋ ରହିଛି। ତ ୱିଡ୍ରୋରେ କ୍ଲିକ୍ କରିକି ଆପଣ ୱିଡ୍ରୋଲ ପଇସା ୱିଡ୍ରୋଲ କରିପାରିବେ ଏବଂ ୱିଡ୍ରୋଲ କରିବାର ୱିଦିନ୍ ଗୋଟେ ସେକେଣ୍ଡ ଭିତରେ, ସେକେଣ୍ଡ ନାହିଁ ମିନିଟ୍ ନୁହଁ, ସେକେଣ୍ଡ ଭିତରେ ଆପଣମାନଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ବୁଝିପାରୁଛନ୍ତି କେତେ ବଡ଼ ହ୍ୟୁଜ୍ ଏମାଉଣ୍ଟର ଆର୍ଣ୍ଣିଂ ଆପ୍ଲିକେସନ୍, ଆଣ୍ଡ ୱିଦିନ୍ ଅତି କମ୍ଟା 6 ମନ୍ଥ ପର୍ଯ୍ୟନ୍ତ ଜେନ୍ୟୁନ୍ ଆପ୍ଲିକେସନ୍ ପେମେଣ୍ଟ ଦେବ। ତ ସମସ୍ତେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଲୁଟ୍ କହିଦେଉଛି, ଲାଷ୍ଟ ଲୁଟ୍, ସେକେଣ୍ଡ ଲୁଟ୍। ୱେବସାଇଟ୍ର ନାଁ ହେଉଛି ଫର୍ଚୁନ୍ ସେଣ୍ଟର। ଏଇଟା ଗୋଟେ ଫଟୋ ଆର୍ଣ୍ଣିଂ ସାଇଟ୍। ଆପଣ ରେଜିଷ୍ଟ୍ରେସନ୍ ପର ମୋବାଇଲ୍ ନମ୍ବର, ଲଗ୍ଇନ୍ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ପେଇ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ଭେରିଫାଇ ନାଁରେ OTP ସେଣ୍ଡ ଉପରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଫେସ୍ ଏଇଭଳିଆ ଦେଖିବେ। ଦେନ୍ ଲଗ୍ଇନ୍ ନାଁରେ କ୍ଲିକ୍ କରିଦେବେ, ଆପଣ ଆଇ ଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ ନାଁରେ କ୍ଲିକ୍ କରିବେ। ତ ସମସ୍ତଙ୍କୁ ତ ଜଣା ଅଛି କେମିତି କମ୍ପ୍ଲିଟ୍, ତଥାପି ଆପଣଙ୍କୁ କହିଦେଉଛି ଯେ ୟୁଟ୍ୟୁବରେ କ୍ଲିକ୍ କରିଦେବେ। ୟୁଟ୍ୟୁବରେ କ୍ଲିକ୍ କଲାପରେ ଆପଣଙ୍କୁ ଅର୍ଡ଼ିନାରୀ ୟୁଜର୍ ପର୍ ଡେର ଆପଣମାନଙ୍କୁ 3 ଟାସ୍କ ମିଳିବ। ଓକେ, ତ ପର୍ ଡେର 10 ଟଙ୍କା କରି ପ୍ରତି ଟାସ୍କ ମିଳିବ ଆପଣମାନଙ୍କୁ। ତ ଗୋଟେ ପରେ ଗୋଟେ ଟାସ୍କ ଆପଣମାନେ କମ୍ପ୍ଲିଟ୍ କରିଚାଲିବେ। ତ ଫାଷ୍ଟ ଅଫ୍ ଅଲ୍ ରିସିଭ୍ ରିସିଭ୍ କରିକି ସବୁବେଳେ ରିସିଭ୍, ଫାଷ୍ଟ ଅଫ୍ ଅଲ୍ ରିସିଭ୍ କରିଦେବେ। ଓକେ, କାହିଁକି ରିସିଭ୍ କଲା ପରେ ହିଁ ଆପଣ ବ୍ୟାକ୍ କରିକି ଆସିବେ, 3 ରିସିଭ୍ କରିଦେବେ, ଆପଣମାନଙ୍କୁ ମିଳିବନି। ତ ଆପଣ ଯେଉଁ ମାଇ ମିଶନରେ କ୍ଲିକ୍ କରିକି ଆପଣ ହଁ ଫେକ୍ ସ୍କ୍ରିନ୍ସଟ୍ ଅପଲୋଡ଼୍ କରିବେନି, ରିଏଲ୍ ସ୍କ୍ରିନ୍ସଟ୍ ଆପଣ କରିବେ ତଭି ଆପଣମାନଙ୍କୁ, କାରଣ କମ୍ପ୍ଲିଟ୍ ଚେକିଂ କରିକି ଆପଣ 2 ଘଣ୍ଟା ମେବି ଲାଗିଯାଇପାରେ, କମ୍ପ୍ଲିଟ୍ ଚେକିଂ କରିକି ହିଁ ଆପଣମାନଙ୍କୁ ପଇସା ପ୍ରୋଭାଇଡ଼୍ କରୁଛି। ଆଣ୍ଡ ମିନିମମ୍ ୱିଡ୍ରଲ୍ କହିବାକୁ ଗଲେ ଡେଲିକା ଆର୍ଣ୍ଣିଂ 30 ରହିଛି, ମିନିମମ୍ ୱିଡ୍ରଲ୍ 100 ରହିଛି। ଆପଣ ଆଜି କାମ କରନ୍ତୁ, କାଲି କାମ କରନ୍ତୁ, 3 କାମ କଲାପରେ ନେକ୍ସଟ ଦିନ ରିଡିମ୍ କରନ୍ତୁ। ରିଡିମ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଟେଲିଗ୍ରାମ୍ରେ କହିଦେବି, ରିଡିମ୍ ପ୍ରୋସେସ୍ ସମସ୍ତେ ରିଡିମ୍ କରିପାରିବେ। ତ ଆପ୍ଲିକେସନ୍କୁ ସମସ୍ତେ ଜଏନ୍ ହୁଅନ୍ତୁ, ୱେବସାଇଟ୍କୁ ଜଏନ୍ ହୁଅନ୍ତୁ। ଆଣ୍ଡ ବହୁତ ସାରା ଦୁଇଟା ଯାକ ଜେନ୍ୟୁନ୍ ସାଇଟ୍, ଜେନ୍ୟୁନ୍ ୱେବସାଇଟ୍ ଆଣ୍ଡ ଆପ୍ଲିକେସନ୍ ଦୁଇଟା ଯାକ ଅଛି, ସମସ୍ତେ ୟୁଜ୍ କରନ୍ତୁ, ଗ୍ୟାରେଣ୍ଟେଡ଼୍ ପେମେଣ୍ଟ ରହିଛି। ତ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ ନାୟକ। ଜୟ ଜଗନ୍ନାଥ, ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସେୟାର୍ କରନ୍ତୁ, ଯେତେ ପାରୁଛନ୍ତି ସବସ୍କ୍ରାଇବ୍ କରିକି ଏନ୍ଜୟ କରନ୍ତୁ। ତ ରହୁଛି ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ ନାୟକ। ଜୟ ଜଗନ୍ନାଥ।